ଧୀରେ ଧୀରେ ଧରାପୃଷ୍ଠରେ ବିଦାୟ ନେଇଯାଇଛି 2018, ଆଉ ପାଦ ଥାପି ସାରିଲାଣି 2019। 2019ରେ ଅରୁଣର ପ୍ରଥମ କିରଣ ଧରାପୃଷ୍ଠରେ ଛୁଇଁବା ପୂର୍ବରୁ ଆମ୍ ଟିଭି ପରିବାର ତରଫରୁ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଏହି ନବବର୍ଷରେ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ହଜିଯାଇଥିବା ଅତୀତର ସମସ୍ତ କଥାକୁ ଭୁଲି ନୂତନ ବର୍ଷରେ ଆଗାମୀ ଦିନକୁ କିପରି ଆନନ୍ଦ, ଉଲ୍ଲାସ ଓ ସରସ ସୁନ୍ଦରରେ ଅତିବାହିତ କରିବା, ସେହି ଚିନ୍ତା ଚେତନା ସମସ୍ତଙ୍କ ମନରେ ଜାଗ୍ରତ ହେଉ। ଆଗାମୀ ଚଲାପଥରେ ପ୍ରତ୍ୟେକ ମୁହୂର୍ତ୍ତରେ ଜଣେ ସୁଚିନ୍ତିତ ବ୍ୟକ୍ତି ବିଶେଷ ହୋଇ ନିଜ ପରିବାର ସହ ସମାଜର ମଙ୍ଗଳ ପାଇଁ ସମସ୍ତେ ମିଶି ପବିତ୍ର ନବବର୍ଷରେ ସଂକଳ୍ପ ନେବା ଏକ ସୁସ୍ଥ ସୁନ୍ଦର ସମାଜ ଗଠନ ପାଇଁ।